ସଞ୍ଜୟ, ଖୋର୍ଦ୍ଧାରୁ ଆସିଛି। ଏସବୁ କ'ଣ ପତ୍ରରେ ଆଣିଛନ୍ତି? ଇଏ ସବୁ ଜଗନ୍ନାଥଙ୍କ ପାଇଁ ତୁଳସୀ ଆଉ ଫୁଲ ବାଡ଼ିରୁ ଆଣିଛି ନିଜେ। ବାରିରେ ଫୁଲ ଗଛ ଲଗେଇଛନ୍ତି, ତୁଳସୀ ଗଛ ଲଗେଇଛନ୍ତି? ପାଇଁ ଆମ ଘର ଖୋର୍ଦ୍ଧା ହେଲେ ବି ଆମର ବେଶୀ ଜାଗା ନାହିଁ, ଛୋଟିଆ ଜାଗାଟି ଅଛି, ସେଇଥିରେ ମୁଁ ତୁଳସୀ ବଣଟିଏ କରେ। ପ୍ରତି ଏକାଦଶୀରେ ଠାକୁରଙ୍କ ପାଇଁ ନେଇକି ଆସେ। ସ୍ଥାନ ଛୋଟିଆ, ମନ କିନ୍ତୁ ବଡ଼, ନାଇଁ? ସ୍ଥାନ ଛୋଟିଆ ହଉ ପଛେ, ମନ ଯଦି ବଡ଼ ହେଲା, ପ୍ରଭୁ ସେଇ ବଡ଼ ମନରେ ରହନ୍ତି। ନିହାତି ଭାବେ। ମୁଁ ଜାଣିନି ଏଇଟା ଜଗନ୍ନାଥଙ୍କ ଦୟା, ପ୍ରତି ଏକାଦଶୀରେ କାହିଁ ମନ ଟାଣି ହେଇଯାଏ ପୁରୀକୁ। ମୁଁ ତା ଯେହେତୁ ଏକାଦଶୀ ଦିନ ତୁଳସୀ ତୋଳା ହୁଏନି, ତା ପୂର୍ବ ଦିନ 4ଟା ବେଳେ ତୋଳିକି ରଖିଥାଏ ଆଉ ସକାଳୁ ଫୁଲଟିଏ ତୋଳିକି ନେଇକି ଆସେ କାଳିଆ ପାଖକୁ। ପ୍ରଭୁଙ୍କ ପାଇଁ ତୁଳସୀ ଆଣିଛି, ଫୁଲ ଆଣିଛି। ପ୍ରତି ଏକାଦଶୀ ଦିନ ପ୍ରଭୁ ତାଙ୍କରି ଆଦେଶ ଦିଅନ୍ତି, ତାଙ୍କରି କୃପାରୁ ମୁଁ ଆଣିଛି। ଏକାଦଶୀ ଦିନ ତୁଳସୀ ପତ୍ର ତୋଳା ଯାଏ ନାହିଁ, ପୂର୍ବ ରାତ୍ରରୁ ତୋଳିବାକୁ ହୋଇଥାଏ। ଏଠି ମନେ ରଖନ୍ତୁ, ଏକାଦଶୀ ଦିନ କେବେ ବି ତୁଳସୀ ପତ୍ର ବା ତୁଳସୀ ଗଛକୁ ସ୍ପର୍ଶ କରି ତୁଳସୀ ପତ୍ରକୁ ଛିଡ଼ିବା ଅନୁଚିତ। ଏ କଥା ବି ଆପଣଙ୍କୁ ଜଣାଅଛି। ଯେତେବେଳେ ପ୍ରଭୁଙ୍କ ପାଖରେ ଆପଣ ପହଞ୍ଚି ଯାଉଛନ୍ତି, ପ୍ରତି ଏକାଦଶୀରେ ଆଣୁଛନ୍ତି, କେତେ ବର୍ଷ ହେଲା ଆଣିଲେ? ମାନେ ମୁଁ ଏବେ ଏଇ 4-5 ମାସ, 4-5 ମାସ। 4-5 ମାସ। ଏ ଭାବ କାହିଁକି ଆସିଗଲା? କାହିଁକି ଜାଣି, ସେ ଚକାକୁ ଦେଖିଲେ ଗୋଟେ ଭାବ ଆସିଯାଏ, ଗୋଟେ ତ ଇଚ୍ଛା ହେଲା। କାଳିଆକୁ ତ କିଛି ଦେଇପାରିବିନି, କାରଣ ମୁଁ ହିଁ ତାରି ଦାନ, କ'ଣ ଦେବି? ତ ଏଇ ଫୁଲ ଫଳ ସବୁ ତାରି ପ୍ରତିଦାନ, ତାକୁ ହିଁ ମୁଁ ଭେଟି ଦଉଛି। ମୋର ବି ଦେ କିଛି ବି ନୁହେଁ। ଫୁଲ ତାଙ୍କର, ତୁଳସୀ ତାଙ୍କର, ବୃକ୍ଷ ତାଙ୍କର, ସଂସାର ତାଙ୍କର, ସବୁ ତାଙ୍କର। ଆମେ କେବଳ କର୍ତ୍ତବ୍ୟ କରିବା। ନିହାତି, ସିଏ ହେଉଛି ମୋ ଘରର ମୁରବୀ ସିଏ। ଥରେ ଏମିତି ବି ହେଇଥିଲା, 2015 ନବକଳେବର ହେଇଥିଲା। ତ ନବକଳେବର ହବ ଦିନ ହବା ରାତିରେ ଥାଏ, ତ ମୋର ଇଚ୍ଛା ହେଲା, ପ୍ରଭୁ, ମୁଁ ଟିକେ ଯାଇକି ଆପଣଙ୍କୁ ଦେଖନ୍ତି। ମାନେ ବିଶ୍ୱାସ କରନ୍ତୁନି, ରାତିରେ ଶୋଇଛି, ନବକଳେବର ଦିନେ ଅଛି, ମାନେ ପ୍ରଥମ ମାନେ ନବକଳେବର ହେଲା ପରେ ପ୍ରଥମ ଦର୍ଶନ ମୁଁ କରୁଛି ଜଗନ୍ନାଥଙ୍କୁ, ସେ ସ୍ୱପ୍ନରେ ଦେଖିଥିଲି। ତା ପରଦିନ ମୁଁ ନିଜକୁ ସେଇ ଦିନ ଜଗନ୍ନାଥଙ୍କୁ ସମର୍ପି ଦେଲି ଯେ ପ୍ରଭୁ, ମୁଁ ତୁମର କେବଳ। ସ୍ୱପ୍ନରେ ଦେଖିଲେ ଜଗନ୍ନାଥଙ୍କୁ, ସମର୍ପି ଗଲେ ନିଜକୁ, ପ୍ରଭୁ ମୁଁ ତୁମର। ସେ ତୁମର ଭାବ ଆପଣ ଯେତେବେଳେ ଆଣିଛନ୍ତି, ହାତରେ ତୁଳସୀ ଧରେଇ ଦେଇଛନ୍ତି ମହାପ୍ରଭୁ, ହାତରେ ଫୁଲ ଧରେଇ ଦେଇଛନ୍ତି ମହାପ୍ରଭୁ, ସେବାର ସୁଯୋଗ ଦେଇଛନ୍ତି ମହାପ୍ରଭୁ। ଯିଏ ମୋର କରିଦିଏ, ମହାପ୍ରଭୁ ତାକୁ ସେବା ପ୍ରଦାନ କରନ୍ତି। ନିହାତି ଭାବେ। ମୁଁ ସେଇ ଦିନ କାହିଁକି ହେଲେ ମନ ହେଇଯାଏ, ପ୍ରତି ଏକାଦଶୀ ହେଲେ ମନ ଆସିଯାଏ ଜଗା ପାଖକୁ ଆସିବାକୁ। ଯେତେ ଗହଳି, ମୁଁ ଜାଣିଛି ଏକାଦଶୀରେ ଗହଳି ରୁହେ, ତଥାପି ଜଗା କୋଉଦିନ ଗୋଟେ ଡାକିଦିଏ ମତେ। ଅନୁଭୂତି ଗୋଟେ କହିଲେ, ପ୍ରଭୁଙ୍କ ପ୍ରତି ଏତେ ଶ୍ରଦ୍ଧା, ଏତେ ଭାବ ରହିଛି, ସୁନ୍ଦର ଅନୁଭୂତି। ଥରେ ଆମର ଆଗରୁ ଗୋଟେ ଛୋଟା ଘର, ଛୋଟିଆ ଘରେ ଥିଲୁ। ତ ବର୍ଷା ଦିନ, ଘରେ ଅଲରେଡ଼ି ପାଣି ପଶି ଯାଇଥିଲା। ମାନେ ଏତେ ପାଣି ଥିଲା ଯେ ଖଟ ପାଣି, ମାନେ ଖଟ ହାଇଟ୍ ପର୍ଯ୍ୟନ୍ତ ପାଣି ହେଇଯାଇଥିଲା। ବିଶ୍ୱାସ କରନ୍ତୁନି, ଇଲେକ୍ଟ୍ରିକ୍ ବୋର୍ଡ଼, ଫ୍ୟାନ୍ ପାଣିରେ ଭାସୁଛି, କିନ୍ତୁ ପାଣି କରେଣ୍ଟ ହେଇନି। ମୁଁ ସେ ଘରେ ଶୋଇଛି। ମୁଁ ତଳୁ ମାନେ ଖଟରୁ ଓହ୍ଲେଇକି ଆସିଲା ପରେ ଆମେ ଲାଇଟ୍ ଅଫ୍ କଲୁ, କିନ୍ତୁ ସେ ପର୍ଯ୍ୟନ୍ତ ମୋର କିଛି ବି କ୍ଷତି ହେଇନଥିଲା। ମୋତେ ଭଗବାନ ବଞ୍ଚେଇଥିଲେ। ଆଉ ପାଣି ବି ଠାକୁରଙ୍କ ପାଦ ପାଖାପାଖି ପହଞ୍ଚି ଯାଇଥିଲା ଠାକୁର ଘରେ। ମାନେ ଯୋଉଟା ଅସମ୍ଭବ କଥା ଆପଣ କହୁଛନ୍ତି। ନିହାତି ଭାବେ ଗୋଟେ ଅସମ୍ଭବ କଥା ଯେ ଇଲେକ୍ଟ୍ରିକ୍ ସର୍ଟ ହେଇଯିବା କଥା, ପାଣି ଭିତରେ ବୋର୍ଡ ପଶିଛି, ମୁଁ ଶୋଇଛି, କିନ୍ତୁ ପାଣି ଜମା କରେଣ୍ଟ ହେଇନଥିଲା। ମୁଁ ମାନେ ସୁସ୍ଥ, ମାନେ ଭଲ ଥିଲି। ଯେତେବେଳେ ଆସିଲା ପରେ କରେଣ୍ଟଟା ମୁଁ କାଟିଲି, ମାନେ ଘରେ ବି ଆଶ୍ଚର୍ଯ୍ୟ ହେଇଗଲା, ମାନେ ଏମିତି କିଛି ହେଲାନି କେମିତିକା। ସେ ପର୍ଯ୍ୟନ୍ତ ବି ଘରେ ବି ଆମର ବହୁତ ଭଲ ପାଆନ୍ତି ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ଭଲ ପାଇବା, ତାଙ୍କର କ୍ଷେତ୍ରକୁ ଭଲ ପାଇବା ନିଶ୍ଚିତ ଭାବରେ ମନ ଭିତରେ ଆସିଲେ ହିଁ ଭଗବାନ ମିଳିଯିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।